ନାଁ ସୁର ପାତ୍ର, ଏଇ କଣ୍ଟାପଡ଼ା ଅଞ୍ଚଳବାସୀ। କ'ଣ ଆଜି ବସିଛନ୍ତି ଆପଣ, କ'ଣ ପାଇଁ ଧାରଣା? ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ୍ଟା ସରକାରଙ୍କର ରାଜସ୍ୱ ଆଦାୟ କରିବା ହେଲା ମୂଳ ଲକ୍ଷ୍ୟ। ରାଜସ୍ୱ ଆଦାୟ କରିବା ପାଇଁ ଯେଉଁ ଗୋଟିଏ ପାଖରେ ଅଛି, ଯେଉଁ ସୋର୍ସ ଗୁଡ଼ାକ ଅଛି, ରାଜସ୍ୱ ଆଦାୟ କରିବା ପାଇଁ ଯେଉଁ ସୋର୍ସ ଗୁଡ଼ିକ ଅଛି, ସେ ସୋର୍ସ ଗୁଡ଼ିକ ପ୍ରାୟତଃ ସରକାର ତାକୁ ମଞ୍ଜୁର କରନ୍ତି। ସେଇ ମାଧ୍ୟମରେ ରାଜସ୍ୱ ଆଦାୟ ହୁଏ। କିନ୍ତୁ ଏଠି କଣ୍ଟାପଡ଼ାରେ ତା'ର ଭିନ୍ନ ଧରଣର ରୂପ ନେଇଛି, ଯେଉଁଟାକି କଣ୍ଟାପଡ଼ା ତହସିଲଦାର ଏହାକୁ ପୁରା ମନମାଳିନ ମନମୁଖୀ କରି ଅନେକ ଗୁଡ଼ିଏ ବାଲିଘାଟକୁ ଏଠାରେ ବନ୍ଦ କରିଛନ୍ତି। ଉଦାହରଣ ସ୍ୱରୂପ କଦଳପୁର, ଶିମଳଦା, ବଡ଼ବିଲ, ଝାରପଡ଼ା, ଅନେକ ଗୁଡ଼ିଏ ବାଲିଘାଟକୁ ବନ୍ଦ କରି ଗୋଟିଏ ଘାଟକୁ ପ୍ରାଧାନ୍ୟ ଦେଉଛନ୍ତି। କାହିଁକି ପ୍ରାଧାନ୍ୟ ଦେଉଛନ୍ତି, ସେ କଥା ସାଧାରଣ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବର୍ତ୍ତମାନ ଗୋଟିଏ ଘାଟ ଚାଲୁଛି, ଆଉ ଅନ୍ୟ ସବୁ ଘାଟ ଗୁଡ଼ିକୁ ବିଭିନ୍ନ ପ୍ରକାର କୁଳ ଦେଖାଇ ବନ୍ଦ କରୁଛନ୍ତି ସ୍ଥାନୀୟ ତହସିଲଦାର। ତେଣୁ ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଯଦି ଅନ୍ୟ ଘାଟ ଗୁଡ଼ିକ ବନ୍ଦ ହେଉଛି ସରକାରଙ୍କ ନିୟମ ଅନୁସାରେ, ତାହେଲେ ତୀର୍ଥପଡ଼ା ଭଳି ଯେଉଁ ଘାଟଟି ଚାଲିଛି, ତାହା ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତାର ଯେହେତୁ 15,000 କ୍ୟୁବିକ୍ ମିଟର ଅଛି, ବର୍ଷକୁ ବର୍ଷକୁ ଜମା 750 ଟ୍ରିପ୍ ବାଲି ସେ ଉଠାଇବା କଥା। ଦିନକୁ ଶହ ଶହ ଗାଡ଼ି, ଯେଉଁଟାକି ଯାହା ପାଇଁ ଦୀର୍ଘ ଅତୀତ ଦିନମାନଙ୍କରେ ରାସ୍ତା ରୋକ ହୋଇଥିଲା, ଡିଜେଲ ଚାଲିଥିଲା, ସେଠାରେ ଗୋଟେ ଆକ୍ସିଡେଣ୍ଟରେ ମଧ୍ୟ ଗୋଟେ କଲେଜ ଛାତ୍ରୀ ବି ମରିଯାଇଥିଲା। ତା ସତ୍ତ୍ୱେ ସରକାର ଆଖି ବୁଜି ଦେଇଛନ୍ତି ତୀର୍ଥପଡ଼ା ଘାଟ ପାଇଁ। ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁକରି ଆମର ଦାବି ହେଲା, ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ତୀର୍ଥପଡ଼ା ବାଲିଘାଟକୁ ମାପ କରି ପ୍ରକୃତ ତାର କେତେ କ୍ୟୁବିକ୍ ମିଟର ଉଠିବା କଥା, କେବେ କ୍ୟୁବିକ୍ ମିଟର ଉଠେଇଛି ଏବଂ ତାର ସ୍ଥିତାବସ୍ଥା କ'ଣ ଅଛି, ସାଧାରଣରେ ସ୍ପଷ୍ଟୀକରଣ ଦିଅନ୍ତୁ। ତାପରେ ଆମ ଦାବି ଆମେ ନଚେତ ଆପଣ କ'ଣ କରିବେ? ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିନ୍ତ। ନ୍ୟାୟ ସମସ୍ତଙ୍କ ପାଇଁ ଦରକାର। କାକୁଡ଼ି ଚୋରକୁ ଯଦି ନ୍ୟାୟ ମିଳିବ, ତାହେଲେ ମର୍ଡର ଆସାମୀକୁ ବି ନ୍ୟାୟ ଦରକାର। କାକୁଡ଼ି ଚୋର ଜେଲ୍ ଯିବ, ମର୍ଡର ଆସାମୀ ବୁଲି ବୁଲିବ, ଆମେ ତାକୁ ବରଦାସ୍ତ କରିପାରିବୁନି, ଯେହେତୁ ଆମେ କଞ୍ଚାପଡ଼ା ଅଞ୍ଚଳବାସୀ।